देखो कौन कह सब किसी कह कि देखिए देखिए आपको चली चलिए जाऊँ आहरी अच्छी अनेक बाट लगे आहरी 2 किलोमीटर पाखापाखि अच्छी रथ टଣା है लगुच देखा जाऊनी रथ आप देखा जाऊँगी ये देखिए गोटे पुणी रथ आ गए पुणी रथ अच्छी ये गले प्रथम रथ फनी रथ बहुत गुड़े कर जाती भक्त मैंने जानी मु जो कहूँ कथा गुड़िक आपन को सबुदिना ना कहीं हरित पार्टी बहुत लक्ष लक्ष लोक अच्छा मैंने काम रोचे गोटे कथा कमेंट बक्स जनइबे जे आम राउरकेलार किए किए आसी राउरकेलावासी मैंने सांग मैंने जिते अच्छे सेठार किए किए आसी कमेंट बक्स जनइबे मुझे तो जानी बोधे एपर्तंत क्या देखी आम राउरकेला ये आंबुलांस छोड़ाई पछड़ा आसना खाली घसी प्रकाश चंद्र घड़ई सविता घड़ई प्रकाश चंद्र घड़ई सविता घड़ई आपणकर पुत्र निर्मल घड़ई आम पाखे बड़वर्षित सूचना केन्द्र उपस्थित अच्छा जदि आप पाऊना साक्षात कर केते पाखक जाऊँ आउ भिड़ जमी जमी जाऊँ धीरे धीरे भिड़ मैंने रथ पाखे मंदिर पाखे आहरी भिड़ अच्छी
ପଢ଼ା ପଟେ ଗାଧମା ତ କାଁଡ଼ାଟା ଧର ବ୍ୟାଗ୍ ଧର ଜୟ ଜଗନ୍ନାଥ ଆମର ତ କହୁଛନ୍ତି 8 ଟଙ୍କା ହେଇନି ଏବେ ବର୍ଷା ମଧ୍ୟ ଆଉ ଟିକେ ଆସୁଛି ମାରୁଛି ବର୍ଷା ଟିକେ ବର୍ଷା ଆହୁରି ଆହୁରି ମାରୁଛି ମୋବାଇଲ ବି ଭିଜିଯିବ ବୋଲି ଲାଗୁଛି ଠିକ୍ ହଉନି ଆମର ତ ଭିଜିଲେ ବି ଚଳିବ କିନ୍ତୁ ମୋବାଇଲ ବି ଟିକେ ସେଫ୍ଟି ଦରକାର ଟିକେ ଧରି ପାରୁ ସାଙ୍ଗମାନେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ବଡ଼ କଥା କହିବି ଏଇଟା ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଥିଲା ଯେ ମୁଁ ଯାଉଥିଲି ଭିଡ଼ିଓ କରି ଭିତରେ ତାପରେ ଦେଖିଲି ଭିଡ଼ ବଢ଼ି ଯାଇଥିଲା ସେଥିପାଇଁ ଆଉ ଭିଡ଼ିଓ କରି ହେଲାନି ସେଥିପାଇଁ ମୋ ମୋବାଇଲଟି ପକେଟରେ ରଖିଦେଇ ଚାଲିଲୁ ଭିତରକୁ କିନ୍ତୁ ଦେଖିଲୁ ଯେ ସେଠି ଦଳା ଚକଟା ଆରମ୍ଭ ହୋଇଗଲା ପାଖାପାଖି 15ରୁ 20 ଜଣ ପଡ଼ି ଯାଇଥିଲେ ସେଠି ଆଉ ଆମେ ମଧ୍ୟ ସେଠାରେ ଘଣ୍ଟେ ଯାଏ ଫସି ଯାଇଥିଲୁ ବହୁତ କଷ୍ଟରେ ବାହାରିଥିଲୁ ସେଠାରୁ ଘଣ୍ଟେ ପରେ ଏବଂ ସାଇଡ଼କୁ ସେଇ ବଡ଼ଦାଣ୍ଡ ସାଇଡ଼କୁ ଆସିଥିଲୁ ସେହିପରି କିଛି ସମୟ ରେଷ୍ଟ କଲା ପରେ ପୁଣି ଯାଉଛୁ ଏବେ ଆଉ ଥରେ ରଥ ଟାଣିବା ପାଇଁ କାହିଁକିନା ଅଣନିଶ୍ୱାସୀ ଯାଇଥିଲୁ ସେ ଭିତରେ ଭିଡ଼ ଭିତରେ ପୁରା 1 ଘଣ୍ଟା ଯାଏ ସେ ଭିତରେ ଫସି ଯାଇଥିଲୁ ଆମେ ତ ଚାଲନ୍ତୁ ବର୍ତ୍ତମାନ ଆଉ ଥରେ ଯିବା ରଥ ଟଣା ତ ସରି ନଥିବ ଦେଖିବା ଆଉ ଥରେ ହେଉଛି କି ନାହିଁ